ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାଣନ୍ତୁ କେଉଁ ତାରିଖରେ ସରକାର ଆକାଉଣ୍ଟକୁ ଟଙ୍କା ପଠାଇବେ। ସୂଚନା ଅନୁଯାୟୀ କରୋନା ଭାଇରସର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ପୁରା ଇଣ୍ଡିଆକୁ ଲକଡାଉନ୍ କରିଦିଆଯାଇଛି। କିନ୍ତୁ ଏହି ଲକଡାଉନ୍ କାରଣରୁ ଆର୍ଥିକ ସଙ୍କଟ ଦେଖାଦେଇଛି। କାମଧନ୍ଦା ସବୁ ବନ୍ଦ ହୋଇଯିବାରୁ ଗରିବ ଶ୍ରେଣୀର ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ମୋଦିଙ୍କ ଘୋଷଣା ଅନୁସାରେ ଜନଧନ ଆକାଉଣ୍ଟଧାରୀଙ୍କୁ ଟଙ୍କା ପ୍ରଦାନର ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାର ପ୍ରତି ମାସରେ 500 ଲେଖାଏଁ ଟଙ୍କା 3 ମାସ ଯାଏଁ ଜନଧନ ଯୋଜନାର ହିତାଧିକାରୀଙ୍କୁ ଆର୍ଥିକ ସାହାଯ୍ୟ ଦେବେ ବୋଲି ଘୋଷଣା କରିଛନ୍ତି। ଏହି ଆର୍ଥିକ ସହାୟତା ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଜନଧନ ଆକାଉଣ୍ଟ ରହିଛି। ମୋଟ ଜନଧନ ଆକାଉଣ୍ଟକୁ 53% ମହିଳାଙ୍କ ନାମରେ ରହିଥିବାରୁ ଏହାର ସିଧା ଲାଭ ମହିଳାମାନେ ଉଠାଇ ପାରିବେ। ଏହାର ପ୍ରଥମ କିସ୍ତି ଏପ୍ରିଲ 3 ତାରିଖରେ ଆକାଉଣ୍ଟକୁ ପଠାଯିବ। ଆସନ୍ତୁ ଜାଣିବା କେଉଁ ତାରିଖରେ କେଉଁମାନଙ୍କୁ ଟଙ୍କା ମିଳିବ। ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 01 ଏପ୍ରିଲ 3, ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 2 ଓ 3 ଏପ୍ରିଲ 4, ଯାହାର ଆକାଉଣ୍ଟ ନମ୍ବରର ଶେଷ ଅଙ୍କ 4 ଓ 5 ଏପ୍ରିଲ 7, ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 6 ଓ 7 ଏପ୍ରିଲ 8ରେ ମିଳିବାକୁ ଯାଉଛି। ଯାହାର ଆକାଉଣ୍ଟ ନମ୍ବର ଶେଷ ଅଙ୍କ 8 ଓ 9 ଏପ୍ରିଲ 9ରେ ମିଳିବ। ଏହାର ସିଧା ଲାଭ ଦେଶର 20 କୋଟି ମହିଳାଙ୍କୁ ମିଳିବ। ଏହା ବ୍ୟତୀତ ମୋଟ 3 କୋଟି ବୃଦ୍ଧା ଦିବ୍ୟାଙ୍ଗ ବିଧବା ମହିଳାଙ୍କୁ ଅତିରିକ୍ତ 1000 ଟଙ୍କା ମିଳିବ, ଯାହାକୁ 2ଟି କିସ୍ତିରେ ଦିଆଯିବ।